ଜଣେ ଗରିବ ପରିବାରର ପିଲା ନିଜ ଚେଷ୍ଟା ବଳରେ ପ୍ରଭୁତ ଧନଶାଳୀ ହେଲା। ଏବେ ସେ ନିଜ ଇଚ୍ଛା ଅନୁସାରେ ଏକ ବଢ଼ିଆ ଜାଗାରେ ବିଶାଳ ଶଙ୍ଖମର୍ମର ଅଟ୍ଟାଳିକା ତିଆରି କଲା। ଘର ଭିତରଟି ବାତାନୁକୂଳିତ କଲା। ଯିବା ଆସିବା ଲାଗି ଏକାଧିକ ଗାଡ଼ି ରଖିଲା, ଚାକର ବାକର ରଖିଲା, ସୁନ୍ଦର ସ୍ତ୍ରୀ ବିବାହ କଲା। ଯାହା କିଛି କରିବାର କଥା ସବୁ କରି ପକାଇଲା। କିନ୍ତୁ ମନରୁ ଗୋଟିଏ ଭୟ ଯାଉନଥିଲା। କାରଣ ପିଲାଦିନେ ତା ବାପା କହୁଥିଲେ, ଯେତେ ପାଇବୁ ତାକୁ ହରାଇବାର ଭୟ ସେତେ ଅଧିକ ହେବ। ତେଣୁ କାଳେ ଦୁର୍ଭାଗ୍ୟ ଆସିବ, ସେ ଭୟ ସମୟ ସମୟ ମୁଣ୍ଡ ଟେକିଲା। ନରମ ଗଦିରେ ବି ନିଦ ହେଲା ନାହିଁ। ଦିନେ ସେ ଏ ସମସ୍ୟା ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ସବୁ ଶୁଣିବା ପରେ ଗୁରୁ କହିଲେ, ତୋର ସମସ୍ୟା ହେଲା ତୁ ବଡ଼ ଘର, ହାଟବାଟ, ଆରାମପ୍ରଦ ଜୀବନ ସବୁ କିଛି ହାସଲ କଲୁ ସତ, କିନ୍ତୁ ଭୁଲିଗଲୁ ଯେ ଏ ପୃଥିବୀରେ ତୁ ଗୋଟିଏ ଅତିଥି ଭଳି ଆସିଛୁ। ତୋର ଘର ହୁଏତ ରହିଥିବ, କିନ୍ତୁ ଦିନ ଆସିବ ତୁ ନଥିବୁ। ତେଣୁ ପ୍ରଥମ କଥା, ମୋ ଘର ବା ମୋ ସମ୍ପତ୍ତି ବୋଲି ଭାବନାରୁ ମୁକ୍ତ ହୁଅ। ସର୍ବଦା ସଚେତନ ରହ ଯେ ତୋର ଜୀବନ ଅତ୍ୟନ୍ତ ଅନିଶ୍ଚିତ। ତୋ ସମ୍ପତ୍ତି, ତୋ ପରିବାର, ତୋ ଘରଦ୍ୱାର ସବୁକିଛି ଦିନେ ନା ଦିନେ ବିଲୁପ୍ତ ହେବ। ତେଣୁ ଅସାର ଚିଜକୁ ନେଇ ଚିନ୍ତା କାହିଁକି? ଯେଉଁଦିନ ହୃଦବୋଧ କରିବୁ ଯେ ସବୁକିଛି ଅସ୍ଥାୟୀ, ତୋ ମନରୁ ଭୟ ମଧ୍ୟ ଚାଲିଯିବ। କାରଣ ଯାହା ଅନିତ୍ୟ ତା ଲାଗି ଚିନ୍ତା କରିବା ମଧ୍ୟ ଅକାରଣ। ଏପରି ମୋଟିଭେସନାଲ ଅଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।